ଝାରସୁଗୁଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ନୀତି ଓ ସର୍ବଦା ସାଧାରଣ ଲୋକ, କୃଷି ଓ କୃଷକର ଉନ୍ନତି ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି ବିଜେଡ଼ି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି 100ରୁ ଅଧିକ କର୍ମୀ। ମିଶ୍ରଣ ପର୍ବରେ ଜିଲ୍ଲା ବିଜେପିର ବରିଷ୍ଠ ନେତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ତଥା ବିଜେପି ପ୍ରାର୍ଥୀ ଟଙ୍କଦ ତ୍ରିପାଠୀ, ପୂର୍ବତନର ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।